ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ସେଟ୍ର 28 ନମ୍ବର ଦିନ। ଆପଣଙ୍କୁ 23 ନମ୍ବର ଦିନ ପର୍ଯ୍ୟନ୍ତ ଦେଖେଇଥିଲି। 23 ନମ୍ବର ଦିନ 28 ଦିନ ଭିତରେ ଯେଉଁ ରୋଗ ଆସିଛି ସେ ରୋଗ ବିଷୟରେ ଆଜି କଥା ହେବା। ରୋଗର ମେନ୍ ରୋଗ ମାନେ କହିବାକୁ ଗଲେ ଆମେ ଯେଉଁ ଝାଡ଼ା କରୁଛନ୍ତି, ଯେଉଁ ଝାଡ଼ା ଫେରୁଛନ୍ତି, ଝାଡ଼ା ମାନେ କେମିତି ଜାଣିବା ରୋଗ ହେଇଛି ନା ହେଇନି, ସେଇ ଉପରେ ଡିସ୍କସନ୍ କରିବା। କାହିଁକିନା ସେଇ ଉପରେ ମୋର ଗୋଟେ ଡିଜିଜ୍ ଆସିଛି, ତେଣୁକରି ଆଜି ସେଇ ଉପରେ କଥା ହେବା। ଚାଲନ୍ତୁ ଦର୍ଶକ ଦେଖାଉଛି ଆପଣଙ୍କୁ ନର୍ମାଲ୍ କେମିତି ମାନେ ଜାଣିପାରିବେ ଯେ ଏଇଟା ନର୍ମାଲ୍ଟା ଆଉ କେଉଁଟେ ନର୍ମାଲ୍ ଝାଡ଼ା କେଉଁଟେ ମାନେ ତୁମେ ତା ପାଇଁ ଦେହରେ ରୋଗ ଆସିଛି ଆଉ କ'ଣ ମାନେ ତା ରୋଗର ଉପକାରରେ କ'ଣ କରାଯିବ ଆଉ କ'ଣ କଲେ ଆମେ ତା ଉପରେ ମାନେ ଉପକାର ହେଇପାରିବା। ଦେଖାଉଛି ଆପଣଙ୍କୁ, ଏଇଟା ଦେଖିପାରୁଥିବେ। ଏଇଟା ଯେଉଁ ଝାଡ଼ା ଅଛି ଏଇଟା ହେଉଛି ନର୍ମାଲ୍ ଝାଡ଼ା ପୁରା। ଏଠି ଦେଖିପାରୁଥିବେ ଏଇ ଝାଡ଼ାରେ ନର୍ମାଲ୍ ପରିକା ଅଛି, କିନ୍ତୁ ନାଲି ରଙ୍ଗର ଟିକେ ମାନେ ଜୁମ୍ କରିଦିଏ, ନାଲି ରଙ୍ଗର ଟିକେ ପଡ଼ିଛି। ଦର୍ଶନ୍ତୁ ଏଇ ପରିକା ଯଦି ହେଉଛି ଏଇଟା ଆପଣ କେମିତି ଜାଣିପାରିବେ ନା ସକାଳୁ ଯଦି ସେଟ୍ରେ ଆପଣ ମାନେ ଆପଣ ଏଇ ଯେଉଁ ଲିଟରଟାକୁ ଯେତେବେଳେ ମାନେ ଏଇ ଯେଉଁ ପଡ଼ିଛି ଏଇ ଲିଟରଟାକୁ ଯେତେବେଳେ ମାନେ ଆପଣ ବାରମ୍ବାର ମାନେ ଉପର ତଳ କରିବେ ସେତେବେଳେ ଆପଣଙ୍କୁ ଲକ୍ଷ୍ୟ ଆସିବ। ଦେଖନ୍ତୁ ଏଇଠି ବେଶୀ ଜଣାପଡ଼ୁଛି। ଦର୍ଶକ ଦେଖନ୍ତୁ ଏଇ ଯେଉଁ ଝାଡ଼ା ଆପଣ ଦେଖିପାରୁଥିବେ ଏଥିରେ ନାଲି ରଙ୍ଗ ବେଶୀ ଅଛି। ଏ ମେଡ଼ିସିନ୍ କାଲି କାଲି ସୁଟିଂ କରିବା କଥା, କାଲି ଆସିଥିଲା ଅଲରେଡ଼ି। ତ ସେଥିପାଇଁ ମୁଁ କାଲି ମାନେ ସନ୍ଧ୍ୟା ହେଇଗଲା ମେଡ଼ିସିନ୍ ଆଣୁ ତାପରେ ମେଡ଼ିସିନ୍ଟା ଦେଲା ପରେ ଆଜି କମିଯାଇଛି। ନହେଲେ କାଲି ବହୁତ ଜୋରରେ ନାଲି ରକ୍ତ ପଡ଼ିଲା ପରେ ଦେଖାଯାଉଥିଲା। ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଦୁଇଟା ପୁରା ରକ୍ତ ପଡ଼ିଲା ପରେ ଦେଖାଯାଉଥିଲା। ଆଜି ଟିକେ କମିଯାଇଛି। ତେଣୁକରି ଦର୍ଶକ ବନ୍ଧୁ ମାନେ ଯେତେବେଳେ ସେଟ୍ରେ ଆପଣ ମାନେ ଏମିତି ଲିଟର ଉପରେ କାମ କରିବେ ତାପରେ ଜାଣିପାରିବେ ଯେ ଜିନିଷଟା ମାନେ କ'ଣ ହେଇଛି। ଆଉ ତା'ର ଉପଚାର କହିବାକୁ ଗଲେ ନର୍ମାଲ୍ ଗୁଡ଼ାକ ପୁରା ମାନେ ଏମିତି ଦେଖାଯିବ, କିନ୍ତୁ ତା ଉପରେ ବି ନାଲି ଆସିବ। ଦର୍ଶକ ବନ୍ଧୁ ତା ଉପରେ ବି ନାଲି ଆସିବ ଯଦି ମାନେ ରୋଗ ଅଛି, ଆଉ ପୁରା ଅତ୍ୟଧିକ ନାଲି ଦେଖାଯିବ। ଦର୍ଶକ ବନ୍ଧୁ ଆଉ ନର୍ମାଲ୍ ପୁରା ଟୋଟାଲି ଅଲଗା ଦେଖାଯିବ। ତେଣୁକରି ନହେଲେ ବଢ଼ିଆ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛନ୍ତି ବି। ତେଣୁକରି ଦର୍ଶକ ବନ୍ଧୁ ଆପଣଙ୍କୁ କହି ରଖେ, ୟା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଦେଖିପାରୁଥିବେ ସୁପରକକ୍ସ, ୟାକୁ ଆପଣ ଆଣିକି ରଖିଥାନ୍ତୁ। କାହିଁକିନା ଏଇଟା ମାନେ ନିହାତି ଉପଯୋଗୀ ମାନେ ରହିବ। ଦେଖିପାରୁଥିବେ ଏଇଟା ଗୋଟେ ତ ଏଇଟା ଗଲା। ଦର୍ଶକ ବନ୍ଧୁ ତାପରେ ଆଉ ଗୋଟେ ଜିନିଷ, ତାମାନେ ଏବେ ଯେଉଁ ଥଣ୍ଡାର ମାନେ ଅପ୍ ଡାଉନ୍ ହୁଏ ସେଇ ସମୟରେ ବି ମାନେ ଆପଣ ଜାଣିପାରିଥିବେ ଯେ ମାନେ ଆମର ସିଆର୍ଡି ବେଲେ ଆସେ। ସିଆର୍ଡି ବେଲେ ଯେଉଁ ଆସେ ତା'ର ଉପକାର ପାଇଁ ଦର୍ଶକ ବନ୍ଧୁ ରଖିଥାନ୍ତୁ। କାହିଁକିନା ତାପରେ ତ ଆପଣ ମାନେ ଆଉ ଆମର ଟେଟ୍ରାସାଇକ୍ଲିନ୍ ଏସବୁ ଜିନିଷ ଆଉ ଦେଇପାରିବେନି। ତେଣୁକରି ଦର୍ଶକ ବନ୍ଧୁ ମାନେ ସେଥିପାଇଁ ଆପଣଙ୍କୁ ଏଇ ଦେଖିପାରୁଥିବେ ମାନେ ଆମର ଏଣ୍ଟ୍ରୋଫ୍ଲୋକ୍ସାସିନ୍ ଅଛି। ଏଇଟା ଓରାଲ୍ ଯେଉଁଟା ସଲ୍ୟୁସନ୍ କୁହାଯାଉଛି। ଏଇ ଜିନିଷଟା ମାନେ ବି ବହୁତ ଉପଯୋଗୀ। ଦର୍ଶକ ବନ୍ଧୁ ଏଇଟା ମାନେ ନର୍ମାଲି ଆପଣ ଯେତେବେଳେ ମିଟ୍ ପ୍ରଡ଼କ୍ସନ୍ ଯେଉଁ ଆପଣଙ୍କ ଡେଟ୍ରୁ 28 ଦିନ ଆଗରୁ ଟିକେ 2ଟା ମାନେ 3 ଦିନ ପର୍ଯ୍ୟନ୍ତ ନର୍ମାଲି ଦେଇଦିଅନ୍ତୁ, ଆଉ ଆପଣଙ୍କ ସେଠୁକୁ ସେଇ ରୋଗ ଆସିବନି। ଏହିପରି ଦର୍ଶକ ବନ୍ଧୁ ଆଜିର ମାନେ ଏହି ବିଷୟରେ ଏତିକି ଥିଲା। ଏଇ ମାନେ ଯେଉଁ ଜିନିଷ ତାପରେ ଆମର ଦେଖିପାରୁଥିବେ, ମୁଁ ଯେଉଁ କହିଥିଲି ଯେଉଁଟା ପ୍ରକାର ଆମର ମାନେ ଚାଲିଥିଲା ସେଇ ପ୍ରକାର ଚାଲିବ। ଏବେ ଆମର ଖାଦ୍ୟପେୟ ବି ଦେଖିପାରୁଥିବେ, ମୁଁ ଯେଉଁ ମାନେ ଭିଡ଼ିଓ ଦେଇଛି ଆଗ ଭିଡ଼ିଓରେ ଆପଣ ଖାଦ୍ୟପେୟ ଉପରେ ମାନେ ଦେଖନ୍ତୁ, ସେଇ ଉପରେ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଉ ରୋଗ ଏମିତି ଆସିଲେ ଦର୍ଶକ ମୁଁ କହିବି, ମୋ ଭିତରେ କିଛି ରୋଗ ନାହିଁ, ସେଥିପାଇଁ ଆଉ ମାନେ ଭିତରେ ବନୁନି। କାହିଁକିନା ଜାଣିପାରୁଥିବେ ଚାଷୀ ଲୋକ ସବୁବେଳେ ମାନେ ଭିଡ଼ିଓ ତିଆରି କରିବା ବହୁତ ମୁସ୍କିଲ୍। ସେଥିପାଇଁ ଭଲ ଯଦି ଅଛନ୍ତି କିଛି ନାହିଁ, ଏଇଟା ରୋଗ ଆସିଲା ବି ଆପଣଙ୍କୁ ଭିଡ଼ିଓ ଦେଲି। ନେକ୍ସଟ ଯଦି ମାନେ କିଛି ଅସୁବିଧା ହୁଏ ଜଣେଇବି ଦର୍ଶକ। ନହେଲେ ଏମିତି ନର୍ମାଲି ଏମିତି ଯେମିତି ଯାଉଛି ଏମିତି ଯିବ, କିଛି ଅସୁବିଧା ନାହିଁ। ବିନ୍ଦାସରେ କରନ୍ତୁ, ଖାଲି ମେନ୍ କଥା। ତ ଦର୍ଶକ ବନ୍ଧୁ ଏପରି ହିସାବରେ ଚାଲିଥାଉ ଭଲ ମାନେ ରହନ୍ତୁ। କିଛି ଯଦି ଅସୁବିଧା ଅଛି କମେଣ୍ଟସ୍ କରନ୍ତୁ। ଆଉ ଚ୍ୟାନେଲ୍କୁ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ମୁଁ ମାନେ ବହୁତ ଭଗବାନଙ୍କ ପାଖରେ ମୁଁ ମାନେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ମାନେ ଆପଣଙ୍କ ମାନେ ଚାଷ ଯେଉଁ ଉପଯୋଗୀରେ ମୁଁ ମାନେ ଯେଉଁ କଥା କହୁଛି ସେଇ ଉପଯୋଗୀ ଲଗେଇକି ଆପଣ ବି ଲାଭବାନ ହୁଅନ୍ତୁ। ଦର୍ଶକ ବନ୍ଧୁ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।